ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସକାଳୁ ମୁଁ ରେଡ଼ି ହେଇକି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଯାଇଥିଲି। ଗାଧୋଇ ପାଧୋଇ ସବୁ କାମ ସାରିବା ପରେ ବ୍ରେକଫାଷ୍ଟ ବନେଇଥିଲି। ଆଉ ବ୍ରେକଫାଷ୍ଟରେ ଆଜି ବନେଇଥିଲି ସୁଜି ଉପମା, ଯେଉଁଥିରେ କି ସୁଜି ସିମେଇ ମିଶେଇକି ଯେମିତି ମାର୍କେଟ ଷ୍ଟାଇଲରେ ଉପମା ବନେଇଥିଲି। ତ ଏମିତି ଝୁରା ଝୁରା ଟାଇପ୍ର ଉପମା ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଆଜିର ବ୍ରେକଫାଷ୍ଟରେ ସୁଜି ଉପମା। ଏଠି ମୁଁ ବ୍ରେକଫାଷ୍ଟ କରିନେଉଛି। ଆଉ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଲଞ୍ଚ ବନେଇ ନେଇଥିଲି, ଯେଉଁଥିରେ କି ଭାତ ଡାଲି ବନେଇ ସାରିଥିଲି। ତାପରେ ଏଠି ମଟର ପନିର ବନାଉଛି। ଆଉ ମଟର ପନିରରେ ମୁଁ ମସଲାକୁ ପ୍ରଥମେ ଭାଜିକି ୟୁଜ୍ କରେ, ସେଥିପାଇଁ ମସଲାକୁ ପ୍ରଥମରେ ଭାଜି ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଟର୍ ଦେଇକି ମସଲାକୁ ବଢ଼ିଆ ସେ କଷି ନେଇଛି। ଆଉ ହାଲକା ଟିକେ ପନିରକୁ ଭାଜି ସାରିବା ପରେ ସେଥିରେ ମସଲାରେ ଦେଇକି ତା ସହିତ ମଟର ଆଉ ପିଆଜ ଦେଲେ ମୋତେ ଭଲ ଲାଗେ ବୋଲି ମୁଁ ଖଣ୍ଡ ଖଣ୍ଡ ପିଆଜ ସେଥିରେ ଆଡ଼୍ କରିକି ମଟର ପନିର ବନାଏ। ତ ବନେଇ ସାରିବା ପରେ ଲଞ୍ଚ, ତାପରେ ଏଠି ଆମେ ବସିକି ଲୁଡ଼ୁ ଖେଳୁଥିଲୁ। ତ ଲୁଡ଼ୁ ଖେଳି ସାରିବା ପରେ ଆଜିର ଲଞ୍ଚରେ ବନେଇଥିଲି ଭାତ, ଡାଲି, ମଟର ପନିର, ତା ସହିତ କଲରା ଚିପ୍ସ। ତ ଏଠି ଲଞ୍ଚ କରିନେଉଛି। ଝିଅକୁ ପ୍ରଥମେ ଖୋଇ ସାରିବା ପରେ ତାପରେ ସମସ୍ତେ ଆମେ ଖାଇ ନେଇଥିଲୁ। ତ ଲଞ୍ଚ କରିସାରିବା ପରେ ଟିକେ ଛାତ ଉପରକୁ ଆସିଥିଲି, କାହିଁକିନା ବହୁତ ଦିନ ହେଲା ବର୍ଷା ହେଉଥିଲା, ତ ଆଜି ଟିକେ ବର୍ଷା ନଥିଲା, ତ ସେଥିପାଇଁ। ଆଉ ଦେଖନ୍ତୁ, ଆକାଶ ଟିକେ ଭଲ ଅଛି, କିନ୍ତୁ ଘଡ଼ଘଡ଼ି ମାରିଲାଣି। ବର୍ଷା ସିନା ନାହିଁ, କିନ୍ତୁ ଘଡ଼ଘଡ଼ି ମାରିଲାଣି। ହୁଏତ ସନ୍ଧ୍ୟା ଯାଏ ବର୍ଷା ହେଇପାରେ। ତ ଏମିତି ଦେଖନ୍ତୁ, ପାଣି ହେଇଗଲାଣି ସବୁଆଡ଼େ କିନ୍ତୁ ବର୍ଷାରୁ। ଆଉ ସନ୍ଧ୍ୟାରେ ମୁଁ ଏଠି ବନେଇ ନେଇଥିଲି ଗୁପଚୁପ୍। ଗୁପଚୁପ୍ ପାଇଁ ରେଡ଼ିମେଡ଼ି ଗୁପଚୁପ୍, ଯେଉଁଥିରେ କି ଆଳୁ ପ୍ରଥମେ ସିଝେଇ ନେଇଥିଲି। ଆଳୁ ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ମଟର ଆଉ ପିଆଜ, ଧନିଆ ପତ୍ର ଦେଇକି ଗୋଟେ ଆଳୁ ଚକଟା ବନେଇ ନେଇଥିଲି। ମୁଁ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, ଆପଣମାନେ ଚାହିଁଲେ ଅଧିକା ଦେଇପାରନ୍ତି, କାହିଁକିନା ଆମେ ରାଗ କମ୍ ଖାଉଛୁ, କାହିଁକିନା ମୋ ଝିଅ ଖାଇବ ଯେହେତୁ, ସେଥିପାଇଁ। ତାପରେ ଏଠି ଖଟା ପାଣିରେ ତେନ୍ତୁଲି ପାଣି ପ୍ରଥମରୁ ରଖି ନେଇଥିଲି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ତା ସହିତ ଚାଟ୍ ମସଲା, କଳା ଲୁଣ, ଧନିଆ ପତ୍ର ଏତିକି ହିଁ ଦେଇଥିଲି, କାହିଁକିନା କଞ୍ଚା ଲଙ୍କା ଛେଚା ଆଉ ପୋଦିନା ପତ୍ର ଛେଚା ଦେଲେ ଏଥିରେ ବଢ଼ିଆ ଲାଗେ, କିନ୍ତୁ ମୁଁ ଏଥିରେ ଦେଇନି। ଆଉ ତାପରେ ଏଠି ଆମ ଖଟା ପାଣି ମଧ୍ୟ ପ୍ରସ୍ତୁତ ହେଇଗଲା। ତ ଏଠି ଦେଖନ୍ତୁ, ଗୁପଚୁପ୍, ରେଡ଼ିମେଡ଼ି ବାଲା ଗୁପଚୁପ୍ ଦେଖନ୍ତୁ। ତ ୟାକୁ ମୁଁ ବନେଇ ନେଇଥିଲି। ଏତେ ଟେଷ୍ଟ ଲାଗେନି, ମାର୍କେଟରେ ଯେମିତି ଗୁପଚୁପ୍ ମିଳେ ତାଠାରୁ ଏଇଟା ଭଲ ଲାଗେନି, କିନ୍ତୁ ବାସ୍ ସନ୍ଧ୍ୟାବେଳେ ଇଚ୍ଛା ହେଲା ତ ଘରେ ଥିଲା ତ ବନେଇଦେଲି। ତ ଆଜିର ସନ୍ଧ୍ୟାରେ ଗୁପଚୁପ୍ ପାର୍ଟିଟେ ବନିଲା ଆମର। ତ ଗୁପଚୁପ୍ କାହାକୁ କାହାକୁ ଭଲ ଲାଗେ ଜଣେଇବେ। ସମସ୍ତଙ୍କୁ ପ୍ରାୟତଃ ଗୁପଚୁପ୍ ଭଲ ଲାଗୁଥିବ। ଆଉ ଗୁପଚୁପ୍ ଖାଇସାରି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋତେ ଜଣେଇବେ। ରହୁଛି, ବାଏ।